ଅଳ୍ପ କିଛି ସମୟ ବାହାର କରି ଜରୁର ପଢ଼ନ୍ତୁ। Top tips number 1, କର୍ପୂର ଖଣ୍ଡ ରୋଷେଇ ଘରେ ରଖିଦେଲେ ମାଛି ପଳାଇ ଯାଇଥାନ୍ତି। ନମ୍ବର 2, ଗୋଟେ ଚାମଚ ମହୁରେ ଟିକେ ଗୋଲମରିଚ ଗୁଣ୍ଡ ମିଶେଇକି ଚାଟିଲେ କାଶ ଥଣ୍ଡାରୁ ଆରାମ ମିଳିଥାଏ। ନମ୍ବର 3, ଯଦି ଶରୀରରେ କୌଣସି ଜାଗାରେ ଗ୍ୟାସ୍ ପାଇଁ ଯନ୍ତ୍ରଣା ହେଉଥାଏ, ତାହେଲେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଲେ ଗ୍ୟାସ୍ ବାହାରି ଯାଇଥାଏ। ନମ୍ବର 4, ଓଜନ କମାଇବା ପାଇଁ ଦହି କଳା ଲୁଣ ଏବଂ ଗୋଲମରିଚ ସହିତ ମିଶେଇକି ଖାଆନ୍ତୁ। ଏଥିରେ ଶରୀରରେ ଜମି ରହିଥିବା ଚର୍ବି କମ୍ ହୋଇଥାଏ। ନମ୍ବର 5, ଯଦି ଆପଣଙ୍କ ଶରୀର ଦୁର୍ବଳ ପତଳା ହୋଇଥାଏ, ଆପଣ ନଡ଼ିଆ ଖାଆନ୍ତୁ। ଏଥିରେ ଶରୀର ମୋଟା ହୋଇଥାଏ। ଦିନରେ 2ଥର 50 ଗ୍ରାମ ଲେଖେ ଖାଆନ୍ତୁ। ନମ୍ବର 6, ଗୋଟେ ଗ୍ଲାସ୍ ପାଣିରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଏବଂ ଲୁଣ ମିଶେଇକି ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଖତମ ହୋଇଥାଏ। ନମ୍ବର 7, ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ଗୁଡ଼ ମିଶେଇକି ପିଇଲେ ପାଚନ ତନ୍ତ୍ର ମଜବୁତ ହୋଇଥାଏ, ରକ୍ତ ଅଭାବ ପୂରା ହୋଇଥାଏ ଏବଂ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ନମ୍ବର 8, ପ୍ରତିଦିନ ଏକ ଗିନା ଦହି ଖାଇଲେ ଇମ୍ୟୁନିଟି ପାୱାର ଭଲ ରହିଥାଏ, ତା ସହିତ ପାଚନ ତନ୍ତ୍ର ସୁସ୍ଥ ରହିଥାଏ। କିନ୍ତୁ ମନେ ରଖିବେ, ରାତିରେ ଦହି ଖାଇବେ ନାହିଁ। ନମ୍ବର 9, କଞ୍ଚା କ୍ଷୀର ପିଇଲେ ଚେହେରାରେ ନିଖାର ଆସିଥାଏ। ନମ୍ବର 10, ଲେମ୍ବୁର ଚୋପାରେ ଚିନି ଲଗେଇକି ଓଠରେ ଘଷିଲେ ଓଠର କଳାପଣ ଖତମ ହୋଇଥାଏ। ନମ୍ବର 11, ଶୋଇବା ପୂର୍ବରୁ ମହୁ ଚାଟିଲେ ନିଦ ଭଲ ଆସିଥାଏ। ନମ୍ବର 12, ରସୁଣ ରସରେ ଲୁଣ ପକେଇକି ପିଇଲେ ପେଟର ଯନ୍ତ୍ରଣା ଗାୟବ ହୋଇଯାଇଥାଏ। ନମ୍ବର 13, ଚଣା ଡାଲିକୁ ପେଶିକି ଏହାର ପେଷ୍ଟ ମୁହଁରେ ଲଗେଇଲେ ମୁହଁରେ ବ୍ରଣ ବାହାରି ନଥାଏ। ନମ୍ବର 14, ସୁଗାର ରୋଗୀଙ୍କ ପାଇଁ ଈଶ୍ୱରଙ୍କ ବରଦାନ ହେଉଛି କାକୁଡ଼ି। ଅନ୍ତତଃ ଆପଣ କାକୁଡ଼ି ନିଶ୍ଚିତ ଭାବରେ ଖାଆନ୍ତୁ। ନମ୍ବର 15, ଖାଦ୍ୟ ଖାଇବା ପୂର୍ବରୁ କୌଣସି ଗୋଟେ ଫଳ ଖାଇଲେ ଶରୀରରେ କମଜୋରି ଆସିନଥାଏ। ନମ୍ବର 16, ହସିଲେ ମୁଣ୍ଡର ଚିନ୍ତା କମ୍ ହୋଇଥାଏ। ହସ ମଣିଷକୁ କେତେ ବିମାରୀରୁ ବଞ୍ଚାଇଥାଏ। ଆପଣ ନିଶ୍ଚିତ ହସନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମ୍ବର 17, ଶୋଇବା ପୂର୍ବରୁ ଅଦାର ଟୁକୁଡ଼ା ଖାଇଲେ ପେଟ ବାହାରକୁ ଆସିନଥାଏ। ନମ୍ବର 18, ତକିଆ ବିନା ଶୋଇଲେ କମର ଯନ୍ତ୍ରଣା କମ୍ ହୋଇଥାଏ ତଥା ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।